ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି କେମିତି ଚାଟ୍ ପ୍ରିପେୟାର କରିବା ଦେଖିବା ଚାଲନ୍ତୁ। ପ୍ରଥମେ ଆମେ ଚାଟ୍ କରିବାକୁ ହେଲେ ପ୍ରଥମେ ଚାଟ୍ ପାଣି ଆମେ ପ୍ରସ୍ତୁତ କରିବା। ଆଉ ମୁଁ ଏଠି କିଛି ତେନ୍ତୁଳିକୁ ଚକଟିକି ଏମିତି ରଖିଛି। ତାକୁ ବର୍ତ୍ତମାନ ଗୋଟେ ଛୋଟ ପ୍ୟାନ୍ରେ ୟାକୁ ଏବେ ମୁଁ ଢାଳି ଦେଉଛି। ଆଉ ସେଥିରେ କିଛି ପାଣି ମୁଁ ଏଡ଼୍ କଲି, କିଛି ଗୁଡ଼ ନେଇଛି, 1 ସ୍ପୁନ୍ରୁ ଟିକେ କମ୍ ଲଙ୍କା ଗୁଣ୍ଡ, ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା ଏବେ। ଆଉ ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ତେନ୍ତୁଳିର ବାସ୍ନାଟା ଆମର ଆଉ ରହିବନି। ଟିକେ ମୁଁ ବ୍ଲାକ୍ ସଲ୍ଟ ନେଇଛି ଏଇଠି। ଆଉ ଏମିତି ଫୁଟି ଆସିଲା ପରେ ଏବେ ଆମେ ବନ୍ଦ କରିଦେବା। ମୁଁ ଏଠି ମଟର ଆଳୁକୁ ସିଝେଇକି ରଖିଥିଲି, ଆଉ ଗୋଟେ ଟମାଟୋକୁ ମଧ୍ୟ ସିଝେଇକି ନେଇଛି। ଆପଣ ଯଦି ଖଟା ଟିକେ ପସନ୍ଦ କରୁଛନ୍ତି, ତାହେଲେ ଆଉ ଗୋଟେ ଟମାଟୋ ମଧ୍ୟ ନେଇପାରିବେ। ମୁଁ ଏଠି ଟମାଟୋଟାକୁ ପ୍ୟୁରି କରିକି ଏଡ଼୍ କରିବି, ଆଉ କିଛି ଟମାଟୋ ସସ୍ ମୁଁ ଏଠି ୟୁଜ୍ କରିବି। ପ୍ରଥମେ ଆମେ ଏମିତି ଗୋଟେ ପ୍ୟାନ୍ ନେବା, ଆଉ 2ରୁ 3 ସ୍ପୁନ୍ ମୁଁ ଏଠି ଅଏଲ୍ ନେଇଛି। ଆଉ ଟମାଟୋକୁ ମୁଁ ଏଠି ପ୍ୟୁରି କରିକି ରଖିଥିଲି, ତାକୁ ମୁଁ ଏବେ ପକାଉଛି ଏଥିରେ। ଆଉ ୟା ସହିତ ଟିକେ ଖଟାର ଚଟପଟା ସ୍ୱାଦ ଆଣିବା ପାଇଁ ମୁଁ କିଛି ଟମାଟୋ ସସ୍ ଏଡ଼୍ କରିଛି। ଆପଣ ଚାହିଁଲେ ବେଶୀ ନେଇପାରିବେ। ମୁଁ ଏଠି ଗୋଟେ ଟମାଟୋ ନେଇଛି, ଆଉ ହାଫ୍ କପ୍ରୁ ଟିକେ କମ୍ ଟମାଟୋ ସସ୍ ନେଇଛି, ଆଉ ଗୋଟେ ଚାମଚର ଲଙ୍କାଗୁଣ୍ଡ। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଏବେ। ଆଉ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଲାଲି ହେଇ ଆସିଛି। ଏବେ ଆମେ ଆଳୁ ଆଉ ମଟରକୁ ଏଠି ଆଡ଼୍ କରିବା। ଏମିତି ମୁଁ ଏଠି ଯେଉଁ ଏକ୍ସଟ୍ରା ମଟର ଆଳୁ ଥିଲା, ମୁଁ ତାକୁ ଏସବୁ ଏଠି ଏଡ଼୍ କରିଦେଉଛି। ଆଉ ଆଳୁକୁ ଆମେ ଏବେ ଭଲ ଭାବରେ ଚକଟି ନେବା। ମୋତେ ଟିକେ ପାଣି ପାଣି ଚାଟ୍ ଭଲ ଲାଗେ, ସେଥିପାଇଁ ମଟର ଆଳୁର ଯେଉଁ ଏକ୍ସଟ୍ରା ପାଣି ଥିଲା ମୁଁ ତାକୁ ଏବେ ଏଠି ଏଡ଼୍ କରିଦେଉଛି। ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏବେ ସବୁ ମସଲା ଏଡ଼୍ କରିବା। ମୁଁ କିଛି ଏଠି ଲୁଣ ନେଇଛି, କିଛି ବ୍ଲାକ୍ ସଲ୍ଟ ନେଇଛି, କିଛି ଚାଟ୍ ମସଲା, କିଛି ଭଜା ଜିରା ଗୁଣ୍ଡ, ମୁଁ ଏଠି କିଛି ବ୍ଲାକ୍ ପେପର୍ ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ମୁଁ ଏଠି ଏଡ଼୍ କରିଛି। ଆଉ ଏବେ ସବୁ ମସଲାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଦେବା। ଆହ, କି ବାସ୍ନା! ସନ୍ଧ୍ୟା ସମୟରେ ଚାଟ୍ର କଥା ମନେ ପଡ଼ିଗଲେ ମୁଁ ନିଜକୁ ଜମା ରୋକିପାରେନି। ସେଥିପାଇଁ ଆଜି ମୁଁ ଚାଟ୍ ବନେଇଛି, ଆଉ କେମିତି ପ୍ରୋସେସ୍ରେ ବନେଉଛି ଆପଣଙ୍କୁ ଏବେ ଦେଖାଉଛି। ଏମିତି ଗରମ ଗରମ ମଟର ଆଳୁକୁ ଯେଉଁ ମସଲା ଦେଇକି ମୁଁ ଏଠି ବନେଇଥିଲି, ତାକୁ ଏବେ ପ୍ଲେଟିଂ କରୁଛି। ଆଉ ପ୍ଲେଟିଂରେ ଚାଟ୍ର ସ୍ୱାଦ ହିଁ ବେଶୀ ବଢ଼ିଯାଏ। ଏମିତି ଗରମ ଆଉ ଗରମ ଆଳୁ ମଟରକୁ ମୁଁ ଏଠି ରଖିଛି। ଏବେ ଏହା ଉପରେ ମୁଁ କଟା କିଛି କାକୁଡ଼ି, କିଛି କଟା ଗାଜର, ଆଉ କିଛି କଟା ପିଆଜ ମୁଁ ଏଠି ନେଇଛି। କିଛି କଟା କଞ୍ଚା ଲଙ୍କା, କିଛି ମିକ୍ସଚର୍ ମୁଁ ଏଠି ହାତରେ ଏମିତି ଭାଙ୍ଗିକି ଏଠି ଏମିତି ପକାଇ ଦେଇଛି। ଆପଣଙ୍କ ପାଖରେ ସେଉ ଭଜା ଥିଲେ ଆପଣ ସେଉ ଭଜା ମଧ୍ୟ ଟିକେ ପକାଇ ପାରିବେ। ମୋ ପାଖରେ ଗାଣ୍ଠିଆ ଥିଲା, ତେଣୁ ମୁଁ ଗାଣ୍ଠିଆକୁ ଏବେ ଏମିତି ଆଣିକିରି ତାକୁ ଏମିତି ଟିକେ ଭାଙ୍ଗିକି ଉପରେ ପକାଇଛି। ଚାଟ୍ରେ ମୋତେ ବାଦାମ ଭଜା ବି ବହୁତ ଭଲ ଲାଗେ। ବେଶୀ ଦେବାନି, ଅଳ୍ପ ବାଦାମକୁ ଏମିତି ଭଲ ଭାବରେ ତେଲରେ ଭାଜିକି ରଖିଥିଲି, ତାକୁ ଏମିତି ତିନି ଚାରିଟା ଗୋଟେ ପ୍ଲେଟ୍ରେ ଭଲ ଲାଗିବ। ଆଉ କିଛି ଲୁଣ, କିଛି ଚାଟ୍ ମସଲା, କିଛି ବ୍ଲାକ୍ ପେପର୍, କିଛି ଭଜା ଜିରା ଗୁଣ୍ଡ ଆଉ କିଛି ଟିକେ ପିଆଜ ଆଉ ଟିକେ କାକୁଡ଼ି, କିଛି ଟିକେ ଗାଜର ଉପରେ ପକାଇଦେବା। ପୁଣି କିଛି ଧନିଆ ପତ୍ର ଆଉ ଚାଟ୍ ମସଲା ଯେ ତେନ୍ତୁଳିରେ ମୁଁ ବନେଇଥିଲି ଚାଟ୍ ପାଣି, ଏଠି ମୋର ବେଶୀ ଟିକେ ଡ୍ରାଏ ହେଇଗଲା, ଆପଣ ଆଉ ଟିକେ ପାଣି କରିକି ରଖିପାରିବେ। କିଛି ଦହି ମୁଁ ଏଠି ନେଇଛି। ଆଉ ଲାଷ୍ଟରେ ମୁଁ କିଛି ଏଠି ଟମାଟୋ ସସ୍ ନେଇଛି। ଏବେ ଆମର ଗରମା ଗରମ ଚାଟ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ମୁଁ ଆଉ ଦେଖିକି ରହିପାରୁନି, ମୋର ପାଟିରୁ ପାଣି ଆସିଗଲାଣି ପୁରା। ମୁଁ ଏବେ ଖାଇବାକୁ ଯାଉଛି। ଆପଣ ବି ଏମିତି ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। ଯଦି ଭଲ ଲାଗିଲା ମୋ ଚ୍ୟାନେଲ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.